ମର୍ଣ୍ଣିଂ। ତ ଆଜି ଭିଡ଼ିଓଟା ଲିନିୟର ଇକ୍ୱେସନ ମାନେ ଏକଘାତୀ ସମୀକରଣ ଉପରେ, ତ ଅଷ୍ଟମ ଶ୍ରେଣୀର ଏଇଟା, ତ 7A ଅନୁଶୀଳନୀ ପାଇଁ। ତ ମୁଁ ଖାଲି ବୁଝେଇ ଦେଉଛି ଯେ ସମୀକରଣ, ତ ସମାଧାନ ପ୍ରଣାଳୀ, ତ ଏକଘାତୀ ସମୀକରଣ କାହାକୁ କୁହନ୍ତି, ତ ସମୀକରଣ ଘାତ କ'ଣ, ସମୀକରଣର ବୀଜ କିଏ, ସମୀକରଣ ଆମେ କାହିଁକି ସମାଧାନ କରନ୍ତି, ତ ସେ ବିଷୟରେ ମୁଁ କହିଦେଉଛି। ତ ଫାର୍ଷ୍ଟ ଆମେ ଚିନ୍ତା କରିବା ଯେ ସମୀକରଣ, ତ ଯେକୌଣସି ସମୀକରଣ ହଉ, ତ ସମୀକରଣର ଘାତ କେତେ ଆମେ ଫାର୍ଷ୍ଟ ଚିହ୍ନିବା। ମନେକର ଦେଖନ୍ତୁ ଲେଖା ହେଇଛି ଏକ୍ସ ପ୍ଲସ୍ ୱାନ୍ ସମାନ ଫାଇଭ୍ ଲେଖା ହେଲା, ଗୋଟେ ଜାଗାରେ ଲେଖା ହେଇଛି ଧର ଏକ୍ସ ସ୍କୋୟାର୍ ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଥ୍ରୀ, ତ ଆଉ ଗୋଟେ ଜାଗାରେ ଲେଖା ହେଲା ଥ୍ରୀ ଏକ୍ସ କ୍ୟୁ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର୍ ପ୍ଲସ୍ ଫାଇଭ୍ ଏକ୍ସ ପ୍ଲସ୍ ସିକ୍ସ। ତ ଏଠି ତାର ଯାହା ହଉ, ତ ମନେ କରନ୍ତୁ ଏଠି ଲେଖା ହେଲା ଧରନ୍ତୁ ତିନି, ତ ଏଠି ଲେଖା ହେଲା ଧର ୱାନ୍ ଟ୍ୱେଣ୍ଟି। ତ ସପୋଜ୍ ଆପଣ ଭାବନ୍ତୁ ଯେ ଏଠି ଯେଉଁ ତିନିଟା ସମୀକରଣ ଦେଲି, ତ ଏଇ ଯେଉଁ ସମୀକରଣ ଗୁଡ଼ିକର ତ ଘାତ କେତେ ହେବ? ଦେଖନ୍ତୁ ଯେକୌଣସି ସମୀକରଣର ସର୍ବୋଚ୍ଚ ଘାତଟାକୁ ସମୀକରଣ ଘାତ ନିର୍ଣ୍ଣୟ କରାଯାଏ। ଅର୍ଥାତ୍ ଦେଖନ୍ତୁ ଏଇ ଯେଉଁ ସମୀକରଣ ଅଛି, ତ ୟାର ସର୍ବୋଚ୍ଚ ଘାତ ହେଉଛି ଏକ, କାହିଁକିନା ଏଠି ଏକ୍ସର ଘାତ ଏକ। ତ ଗୋଟେ ସମୀକରଣର ଅଜ୍ଞାତ ରାଶିରେ ଥିବା ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ଅର୍ଥାତ୍ ତ ଏଠି ଦେଖନ୍ତୁ ଏଇଟା ଧର ଏଇ ଲିନିୟର ଇକ୍ୱେସନରେ, ତ ୟାର ସର୍ବୋଚ୍ଚ ଘାତ ଅଛି ଦୁଇ, ତ ଏଇ ସମୀକରଣର ଘାତ ହେଲା ଦୁଇ। ତ ଏଠି ଦେଖିଦିଅନ୍ତୁ, ତ ଏଇ ଯେଉଁ ସମୀକରଣର ଘାତ ସର୍ବୋଚ୍ଚ ଘାତ ହେଉଛି ତିନି, ତ ଏ ସମୀକରଣର ଘାତ ହେଉଛି ତିନି। ତ ଏଇଟା ସମୀକରଣର ଘାତ ନିର୍ଣ୍ଣୟ ପ୍ରଣାଳୀ। ତ ଏଇଭଳିଆ ଆମେ ସମୀକରଣ ଘାତ କହିବା। ଯେଉଁ ଲିନିୟର ଇକ୍ୱେସନ ଅଛି, ତ ଲିନିୟର ଇକ୍ୱେସନ ଯେଉଁ ଆମେ କହୁଛନ୍ତି ଏକଘାତୀ ସମୀକରଣ, ତ ଯେଉଁ ଆମେ ଯେଉଁ 7A ଅଛି, ତ ଲିନିୟର ଇକ୍ୱେସନ କ'ଣ, ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ତାକୁ ଆମେ ଲିନିୟର ଇକ୍ୱେସନ କହୁଛନ୍ତି ନା ଇଂଲିଶରେ। ତ ଦେଖନ୍ତୁ, ତ ଏଇ ଯେଉଁ ସମୀକରଣ ଅଛି, ତ ଏକୁ ଆମେ ସମାଧାନ କେମିତି କରିବା? ତ ତାପରେ ସମୀକରଣ ଦେଖନ୍ତୁ, ସମୀକରଣର ଯେଉଁ ବୀଜ ନିର୍ଣ୍ଣୟ ପ୍ରଣାଳୀ, ତ ମନେ କରନ୍ତୁ ଟୁ ଏକ୍ସ ପ୍ଲସ୍ ଥ୍ରୀ 7 ହେଲା, ଦ୍ୟାଟ୍ ମିନ୍ସ ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ହେବ କି ଦୁଇ ହେଲା, ତ ଦୁଇ ଦୁଇ ଚାରି ଛଅ, ତ ଦୁଇ ହେଲା। ଏଇ ଯେଉଁ ଏକ୍ସର ବୀଜର ଯେଉଁ ମୂଲ୍ୟ ନିର୍ଣ୍ଣୟ ପ୍ରଣାଳୀକୁ ଏଇ ଯେଉଁ ନିର୍ଣ୍ଣୟ କରିବାକୁ ଆମେ ସମୀକରଣର ସମାଧାନ କରିବାକୁ ପଡ଼େ। ତାର ଯେଉଁ ସମୀକରଣର ଯେଉଁ ବୀଜ ଅଛି, ଏଇ ଯେଉଁ ଏକ୍ସ ଅଛି, ୟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ସମୀକରଣକୁ ସମାଧାନ କରିଥାନ୍ତି। ଦ୍ୱିତୀୟ କଥା, ଫାର୍ଷ୍ଟ ହେଲା ମାନେ ସମୀକରଣର ଘାତ, ଦ୍ୱିତୀୟ କଥା ହେଲା ସମୀକରଣର ବୀଜ ନିର୍ଣ୍ଣୟ। ଆଉ ଗୋଟେ ତୃତୀୟ କଥା ମୁଁ କହୁଛି ଯେ ସମୀକରଣ ସମାଧାନ କରିବା ପୂର୍ବରୁ, ମନେ କରନ୍ତୁ ଏଠି ଲେଖା ହେଇଛି ଟୁ ଏକ୍ସ ପ୍ଲସ୍ ଥ୍ରୀ ସମାନ 7, ତ ଏଇ ଯେଉଁ ସମୀକରଣକୁ ଆମେ ଯେତେବେଳେ ସମାଧାନ କରିବା, ତ ୟାର ନିୟମ ହେଲା, ଯଦି ଆପଣ ୟାର ଏପଟର ପ୍ଲସ୍ ଥ୍ରୀ କରୁଛନ୍ତି, ତ ଏପଟର ପ୍ଲସ୍ ତିନି ମିଶାଉଛନ୍ତି, ତ ଏପଟର ପ୍ଲସ୍ ତିନି ମିଶେଇବେ, ତ ସମୀକରଣର ମୂଲ୍ୟ ବଦଳିବ ନାହିଁ। ତ ବେଳେବେଳେ କ'ଣ ହୁଏ, ତ ଏଇଠି ଆମେ ପ୍ଲସ୍ ତିନି ମିଶେଇ ଦେଇଥିବା ଆଉ ଏଠି ମିଶେଇ ନଥିବା, ତ କିମ୍ବା ଏଇଠି ଯେଉଁ ତିନିକୁ କାଟିବା ପାଇଁ ଆମେ ଏଠି ମାଇନସ୍ ତିନି କରିଦେଲେ, ଏପଟର ଯଦି ମାଇନସ୍ ତିନି ନ କରୁଛନ୍ତି, ତାହେଲେ ଏଠି ସମୀକରଣର ମୂଲ୍ୟ ବଦଳିଯିବ। ସବୁବେଳେ ତାର ଚାରିଟା ଟିପ୍ସ, ଗୋଟେ ହେଲା ଯଦି ଏପଟର ମିଶାଉଛନ୍ତି ଏକ ଦୁଇ ତିନି ଯାହା ବି ମିଶାନ୍ତୁ, ତ ଏପଟରୁ ସେତିକି ମିଶେଇବେ, ଏପଟରୁ ଯେତିକି ଫେଡ଼ିବେ ତ ସେପଟରୁ ସେତିକି ଫେଡ଼ିବେ, ଏପଟରୁ ଯେତିକି ଗୁଣିବେ ତ ସେପଟରୁ ସେତିକି ଗୁଣିବେ, ଏପଟରୁ ଯେତେ ହରିଯିବ ତ ସେତିକି ହରିବ। ସପୋଜ୍ ଏପଟରୁ ଦୁଇ ହରୁଛନ୍ତି, ତ ଏପଟରୁ ବି ଦୁଇ ହରନ୍ତୁ, ତେବେ ଯାଇକି ଭଗ୍ନାଶ ନାଇ ସରି ସମୀକରଣର ମୂଲ୍ୟ ବଦଳିବ ନାହିଁ। ତ ଯଦି ଏପଟର ଦୁଇ ଆମେ ହରିଦେଇଥିବା ଆଉ ଏପଟରୁ ହରିନଥିବା, ତ ଏଠି ସମୀକରଣର ମୂଲ୍ୟ ବଦଳିଯିବ, ତ ସେଠି ଉତ୍ତର ଭୁଲ ହେଇଯିବ। ତ ଯେତେବେଳେ ଆମେ ପାର୍ଶ୍ୱ ଯେତେବେଳେ ସମୀକରଣ ସମାଧାନ, ତ ଦୁଇଟା ପ୍ରଣାଳୀରେ କରିବା ଆମେ, ଫାର୍ଷ୍ଟ ମୁଁ ଦୁଇଟା ପ୍ରଣାଳୀ କହୁଛି, ଗୋଟେ ହେଉଛି ପାର୍ଶ୍ୱ ପରିବର୍ତ୍ତନ ନ କରିକି, ମାନେ ଆଉ ଗୋଟେ ହେଉଛି ପାର୍ଶ୍ୱ ପରିବର୍ତ୍ତନ କରି, ଗୋଟେ ଯୁଗ ବିୟୋଗ ପ୍ରଣାଳୀ ଯେଉଁଟାକି ଆମେ ପ୍ଲସ୍ ମାଇନସ୍ କରିବା। ଦେଖନ୍ତୁ ଟୁ ଏକ୍ସ ପ୍ଲସ୍ ଥ୍ରୀ ଅଛି ସମାନ 7 ଅଛି, ଛୋଟ ଉଦାହରଣ ନେଉଛି ଭଲ ଭାବେ ବୁଝିବା ପାଇଁ। ତ ଦ୍ୟାଟ୍ ଇମ୍ପ୍ଲାଇଜ୍ ଦେଉଛି ମୁଁ ସବୁବେଳେ ଏଇଟା ଦ୍ୟାଟ୍ ଇମ୍ପ୍ଲାଇଜ୍ ଚିହ୍ନ ଦେବେ ସମୀକରଣ ସମାଧାନ କଲାବେଳେ। ତ ଦେଖନ୍ତୁ, ତ ଏଠି ମୁଁ ପାର୍ଶ୍ୱ ପରିବର୍ତ୍ତନ କରିବି ନାହିଁ, ଖାଲି ଯୁଗ ବିୟୋଗ ପ୍ରଣାଳୀ, ଏଇଟା ହେଉଛି କେବଳ ଯୁଗ ବିୟୋଗ ପ୍ରଣାଳୀ। ଟୁ ଏକ୍ସ ପ୍ଲସ୍ ଥ୍ରୀ ଅଛି, ତ ମୁଁ ମାଇନସ୍ ତିନି କଲି, କାହିଁକିନା ମୋ ଟାର୍ଗେଟ୍ ଏଇ ତିନିଟାକୁ ମୁଁ ଏଠି ଜିରୋ କରିବି, ତ ଠିକ୍ ଅଛି ସେପଟର ବି ମୁଁ ମାଇନସ୍ ତିନି କଲି ହେଲା, ଦ୍ୟାଟ୍ ଇମ୍ପ୍ଲାଇଜ୍ ତ ଟୁ ଏକ୍ସ ଏଠି ତ କଟିଗଲା, ତ ସମାନ ଟୁ ଏକ୍ସ ଏପଟର ମୁଁ ଦୁଇ ହରିବି, ତ ସେପଟର ସାତ ତିନି ଚାରି ଦୁଇ ହରଣ କଲି, ଦ୍ୟାଟ୍ ଇମ୍ପ୍ଲାଇଜ୍ ଦୁଇ କଟିଗଲା, ଦୁଇ ଦୁଇ ଚାରି ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଦୁଇ। ଏଇଟା ହେଉଛି ଯୁଗ ବିୟୋଗ ପ୍ରଣାଳୀ, ଯେ ମୁଁ ପାର୍ଶ୍ୱ ପରିବର୍ତ୍ତନ ନ କରିକି କରିଦେଲି। ତ ଆଉ ଗୋଟେ ପ୍ରଣାଳୀ ଅଛି ପାର୍ଶ୍ୱ ପରିବର୍ତ୍ତନ ଟୁ ଏକ୍ସ ପ୍ଲସ୍ ଥ୍ରୀ ସମାନ 7। ତ ଦେଖନ୍ତୁ ଏଇଠି ବି ମୁଁ ପାର୍ଶ୍ୱ ପରିବର୍ତ୍ତନ ନ କରିକି କରିବି, ସେଟା ତ ଗଲା ଯୁଗ ବିୟୋଗ ପ୍ରଣାଳୀ, ଏଇଟା ଅତି ସହଜ ପ୍ରଣାଳୀ, ମୋତେ ସବୁଠାରୁ ଭଲ ଲାଗେ ଏଇଟା, ଯେଉଁଟାକି ପାର୍ଶ୍ୱ ପରିବର୍ତ୍ତନ କରିଦେବା।
ପାର୍ଶ୍ୱ ପରିବର୍ତ୍ତନ ନିୟମ ହେଲା, ଯଦି ଏପଟର ଯୁଗ ଥିବ ସେପଟକୁ ଗଲେ ବିୟୋଗ ହବ, ଏଇପଟ ଯଦି ଗୁଣନ ଥିବ ସେପଟକୁ ଗଲେ ହରଣ ହବ, ଏଇପଟ ଯଦି ମିଶାଣ ଥିବ ସରି ଫେଡ଼ାଣ ଥିବ ବିୟୋଗ ଥିବ ସେପଟ ଗଲେ ମିଶାଣ ହବ, ଖାଲି ଚିହ୍ନ ଯୁଗ ଥିଲେ ବିୟୋଗ ହବ। ଦେଖନ୍ତୁ ଆଉ ଗୋଟେ ଷ୍ଟିପ୍ସ, ତ ଯେତେ ଆପଣ ଯେତେବେଳେ ଏଠି କରୁଛନ୍ତି ମନେ କରନ୍ତୁ, ଦେଖିଦିଅନ୍ତୁ 2x + 5x = 7 ହବ, ତ ଦେଖିଦିଅନ୍ତୁ ଏଇପଟ ଯେତେ ସବୁ ରହିଲେ ମାନେ ରହିଲା ବୀଜ ମାନେ ଯେତେ ଅଜ୍ଞାତ ରାଶିଟା ରହିଛି ସବୁ ଅଜ୍ଞାତ ରାଶିକୁ ଏକଜୁଟ କରିଦିଅନ୍ତୁ, ମିଶାଣ ଯଦି ଅଛି ମିଶାଇ ଦିଅନ୍ତୁ, ହରଣ ଯଦି ଅଛି ହରେଇ ଦିଅନ୍ତୁ, ନହେଲେ ଗୁଣନ ଯଦି ଅଛି ଗୁଣି ଦିଅନ୍ତୁ, ତେବେ ଆମକୁ ସହଜ ହବ। ତ ଏଇଟା ଯଦି ମିଶାଇ ଦେବା 7x = 7 ହେଇଗଲା, ଦାଟ ଇମ୍ପ୍ଲାଇଜ୍ x = 7/7 = 1 ହେଇଯିବ। ଯଦି ଆଉ ଗୋଟେ କଥା, ତ ପାର୍ଶ୍ୱ ପରିବର୍ତ୍ତନଟା ମୁଁ କହିଦେଉଛି, ତ 2x + 3 = 7 ଅଛି, ତ ପାର୍ଶ୍ୱ ପରିବର୍ତ୍ତନ କେମିତି କରିବା, ତ ଏଇଟା ଆପଣଙ୍କର ପ୍ଲସ୍ ଅଛି ସେପଟକୁ ନେଇକି ମାଇନସ୍ କରିବା, 2x = 7 - 3 ହେଲା, ଦାଟ ଇମ୍ପ୍ଲାଇଜ୍ 2x = କେତେ ହେଉଛି 4, ତ ଦାଟ ଇମ୍ପ୍ଲାଇଜ୍ ଏଠି 2 ଏଠି ଗୁଣନ ହେଇକି ଅଛି ସେପଟକୁ ନେଇକି ହରଣ କରିବା x = 4 = 2 ଓକେ। ତ ଏକ୍ସର ମୂଲ୍ୟ ଆମେ ପାଇଗଲେ, ଏଇଟା ହେଉଛି ପାର୍ଶ୍ୱ ପରିବର୍ତ୍ତନ। ଯଦି ଏଠି କିଛି କଣ ସଂଖ୍ୟାଟି ଗୁଣନ ହେଇକି ଥିବ ଏପଟକୁ ଗଲେ ହରିଦେବେ, ତ ଏପଟୁ ଯଦି ହରଣ ହେଇକି ଥିବ ସେପଟକୁ ନେଲେ ଗୁଣିଦେବେ, କେବଳ ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହବ, ମିଶାଣ ଥିଲେ ଫେଡ଼ାଣ, ଫେଡ଼ାଣ ଥିଲେ ମିଶାଣ, ଏଇଟା ହିଁ ତାର ପାର୍ଶ୍ୱ ପରିବର୍ତ୍ତନ ମାନେ ପ୍ରକ୍ରିୟା। ତ ଆଉ ଗୋଟେ ଦେଖିଦିଅନ୍ତୁ, ମୁଁ ଗୋଟେ ବଜ୍ର ଗୁଣନ ପ୍ରଣାଳୀ କହିଦେଉଛି, ତ 3x + 5 7x - 3 = 4/5, ତ ଏଠି ଦେଖିଦିଅନ୍ତୁ, ତ ଏଇଟା ହେଉଛି ବଜ୍ର ଗୁଣନ ପ୍ରଣାଳୀ, ବଜ୍ର ଗୁଣନ ପ୍ରଣାଳୀ। ତ ଏଇଟା ବଜ୍ର ଗୁଣନ କ'ଣ, ତ ଦେଖିଦିଅନ୍ତୁ ବଜ୍ର ଗୁଣନ କିଛି ବଡ଼ ଜିନିଷ ନୁହେଁ, ତ ବେଳେବେଳେ ଯିଏ ମାନେ ଟିକେ ଦୁର୍ବଳ ଶ୍ରେଣୀରେ ଭାବନ୍ତି ସେମାନେ ନିଜକୁ, କିନ୍ତୁ ଦୁର୍ବଳ ତ କେହି ନାହାନ୍ତି, ତ ଦୁର୍ବଳ ଶ୍ରେଣୀରେ ଯେଉଁମାନେ ଭାବନ୍ତି ସେମାନେ ବଜ୍ର ଗୁଣନ ନାଁ ଶୁଣିଦେଲା, ବଜ୍ର ଗୁଣନ ପ୍ରଣାଳୀ କ'ଣ, ତ କିଛି ନାହିଁ ଅତି ସହଜ, ତ ୟାର ଲବକୁ ୟାର ହରକୁ ଗୁଣିବା, ତ ୟାର ହରକୁ ୟାର ଲବ ସହିତ ଗୁଣିବା, ଆଉ କିଛି ନାହିଁ। ଦେଖିଦିଅନ୍ତୁ ମୁଁ ଏକୁ ୟା ସହିତ ଗୁଣୁଛି ଆଉ ଏକୁ ୟା ସହିତ ଗୁଣୁଛି, ଦେଖିଦିଅନ୍ତୁ ଏଟା ୟା ସହିତ ଏଟା ୟା ସହିତ ହେଲା, ଏଟାକୁ ହିଁ ବଜ୍ର ଗୁଣନ ପ୍ରଣାଳୀ କୁହନ୍ତି, ଆଉ କିଛି ନାହିଁ। ତ ଦେଖିଦିଅନ୍ତୁ 5 ଗୁଣନ କରିବି 3x + 5, ମଝିର ସମାନ ଚିହ୍ନ ଦେବେ 4 × 7x - 3 ହେଲା, ୟାର ହରଟାକୁ ନେଇଗଲି ମୁଁ ସେପଟକୁ ଗୁଣିଦେଲି, ୟାର ନଅପଟକୁ ସେପଟକୁ, ୟାର 5 ହରଟାକୁ ଏପଟକୁ ଗୁଣି, ଆଉ କିଛି ନାହିଁ। 5 × 15x + 25 = 428x - 1 ହେଲା। ତ ଏଠି ଦେଖିଦିଅନ୍ତୁ, ତ ଏଇଠି ଯେଉଁ 28x ଅଛି ଆମେ ଏପଟକୁ ନେଇଆସେ, ଠିକ ଅଛି 15x - 28x = ଏଇଠି ବାର ଅଛି -12 - 25, କାରଣ ଏଇଟା 25ଟା ଏପଟରୁ ଅଛି ପ୍ଲସ୍ ହେଇକି ସେପଟକୁ ଗଲା ମାଇନସ୍ ହେଇଗଲା, ତ 15 ଦେଖନ୍ତୁ ଏଇଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତ ଫେଡ଼ିଦେବା ତ 8 × 5 = 13 - 13x ଓକେ ସମାନ, ଏକ ମିଶାଇ ଦିଅନ୍ତୁ 5 × 7 = 2 × 3 = 37, ଦାଟ ଇମ୍ପ୍ଲାଇଜ୍ x = -37/-13 = 37 / 13, ତ ଏଇଟା ହେଉଛି ବଜ୍ର ଗୁଣନ ପ୍ରଣାଳୀ। ଏଇଟା କିଛି ନାହିଁ, କେବଳ ତାର ଲବକୁ ଦେଖନ୍ତୁ, 3x + 5 ସହିତ 5 ଗୁଣ ହେଲା, ଆଉ 4 ସହିତ 7x - 3 ଗୁଣ ହେଲା, ଅର୍ଥାତ୍ ୟାର ଲବକୁ ତା ହର ସହିତ, ତାର ଲବକୁ ୟା ହର ସହିତ, ତ ଗୁଣିଦେଲେ ଆମେ ୟାର ପାଇଗଲେ, ଏଇଟା ହିଁ ବଜ୍ର ଗୁଣନ ପ୍ରଣାଳୀ, ଆଉ କିଛି ନାହିଁ। ଠିକ ଅଛି, ୟାପରେ ଖାଲି ଆଉ ଗୋଟେ ମୁଁ ଦେଖେଇଦେଉଛି, ବଣ୍ଟନ ନିୟମ। ଦେଖନ୍ତୁ ଏଇଟା ବଣ୍ଟନ ନିୟମ, ବଣ୍ଟନ ନିୟମର ଖାଲି ବ୍ୟବହାର ହେଇଛି, କିଛି ନାହିଁ। ଆମେ ତ ଷଷ୍ଠ ସପ୍ତମ ଅଷ୍ଟମ ନବମ ଅଷ୍ଟମ ସରି ଷଷ୍ଠ ସପ୍ତମର ସମ୍ପୂର୍ଣ୍ଣ ବଣ୍ଟନ ନିୟମ ବିଷୟରେ ଜାଣିଛନ୍ତି, ତ ବଣ୍ଟନ ନିୟମ କିଛି ନାହିଁ, ତ ଏଠି ଖାଲି ଗୁଣିଦେବା ଆଉ ତାକୁ ସମାଧାନ କରିଦେବା। ଦେଖନ୍ତୁ ଜେଡ଼ର ଜେଡ଼ ମୁଁ ଖାଲି ବୁଝିବା ପାଇଁ ଗୋଟେ ଲଙ୍ଗ ନେଲି, ତ ଜେଡ଼ର ଜେଡ଼ ଅଛି ଜେଡ଼ ସ୍କୋୟାର, ଦେଖନ୍ତୁ ଏକୁ ୟା ସହିତ ଥରେ ଗୁଣିବା, ଏକୁ ୟା ସହିତ ଥରେ ଗୁଣିବା, ମଝିର ପ୍ଲସ୍ ଚିହ୍ନ ଅଛି ପ୍ଲସ୍ ଚିହ୍ନ ରଖିଦେବ, ଜେଡ଼ର ଜେଡ଼ ସ୍କୋୟାର
ତ ଏଇ ବନ୍ଧନୀଟାକୁ ଆମେ ଖୋଲିବା। ବଣ୍ଟନ ନିୟମର ଅର୍ଥ କ'ଣ? ଗୋଟେ ବିୟୋଗ ସହିତ ବିଯୋଗ ସହିତ ଗୁଣନ ହେଇଥିବ କିମ୍ବା ହରଣ ହେଇଥିବ ବଣ୍ଟନ, ଏଇ ଯେଉଁ ମଝିରୁ ମାନେ ବନ୍ଧନୀ ଖୋଲିବା। ତ ଏଇଠି ବନ୍ଧନୀ ଖୋଲିଦେବା, ଜେଡ୍ ରୁ ଜେଡ୍ ଜେଡ୍ ସ୍କୋୟାର ପ୍ଲସ୍ ସିକ୍ସ ଜେଡ୍ ଇଜ୍ ଇକ୍ୱାଲ୍ ଟୁ ଏଇଠି ଜେଡ୍ ସ୍କୋୟାର ପ୍ଲସ୍ ସେଭେନ୍ ଜେଡ୍ ଗୁଣିଦେଲି। ତ ଏକୁ ଏହା ସହିତ ଗୁଣିଲି, ଏକୁ ଏହା ସହିତ ଗୁଣିଲି, ହେଲା ଏହା ସହିତ ଥରେ ତା ସହିତ ଥରେ। ତ ଆମେ ତାହେଲେ ସାଧାରଣ ବିନିଯୋଗ ସେମିତି କରନ୍ତି, ମାଇନସ୍ ସିକ୍ସ ତାହେଲେ ଦେଖ ଏଇଟା ମିଶାଣ ହେଇକି ଅଛି, ଏପଟକୁ ଆସି ଫେଡ଼ାଣ ହବ, ଜେଡ୍ ସ୍କୋୟାର ମାଇନସ୍ ଜେଡ୍ ସ୍କୋୟାର ପ୍ଲସ୍ ସେଭେନ୍ ଅଛି, ପ୍ଲସ୍ ସିକ୍ସ ସିକ୍ସ ଜେଡ୍ ଅଛି, ଏଇଟା ମାଇନସ୍ ସିକ୍ସ ସେଭେନ୍ ଜେଡ୍ ହବ, କାହିଁକିନା ଏଇଟା ଏପଟକୁ ପଳେଇ ଆସିଲା ମାଇନସ୍ ହେଲା, ଏଇଟା ଏପଟକୁ ବି ପଳେଇ ଆସିଲା ମାଇନସ୍ ହେଲା, ଠିକ୍ ଅଛି। ତ ସମାନ ମାଇନସ୍ ସିକ୍ସ ଦ୍ୟାଟ୍ ଇଜ୍ ଲାଇକ୍, ତ ଇଏ ପ୍ଲସ୍ ଗୋଟେ ମାଇନସ୍ ଗୋଟେ କଟିଗଲା, ତ ସାତରୁ ଛଅ ଗଲେ ଏକ, ମାଇନସ୍ ଜେଡ୍ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ସିକ୍ସ, ତ ଦ୍ୟାଟ୍ ଇମ୍ପ୍ଲାଇଜ୍ ଜେଡ୍ ଇଜ୍ ଇକ୍ୱାଲ୍ ଟୁ ସିକ୍ସ। ତ ଏଇଟା ଦେଖନ୍ତୁ ମାଇନସ୍ ଜେଡ୍ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ସିକ୍ସ, ଜେଡ୍ ଇଜ୍ ଇକ୍ୱାଲ୍ ଟୁ ସିକ୍ସ କେମିତି ହେଲା? ତ ଏଇଟା ଯଦି ଆପଣ ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣିଦେବେ ହେଇଗଲା, ତ ଠିକ୍ ଅଛି। ଏଇଟା ଗୋଟେ କାମ କରନ୍ତୁ, ତ ଦ୍ୟାଟ୍ ଇମ୍ପ୍ଲାଇଜ୍ ମାଇନସ୍ ଏପଟରୁ ଗୁଣି ଦିଅନ୍ତୁ, ତ ସମାନ ମାଇନସ୍ ଏପଟରୁ ଗୁଣି ଦିଅନ୍ତୁ, ସମାନ ପ୍ଲସ୍ ହେଇଗଲା ନା? କାହିଁକିନା ଆମର ନିୟମ ଅଛି, ଯଦି ଏପଟରୁ ଯାହା ଗୁଣିବେ ସେପଟରୁ ସେ ସମାନ ସଂଖ୍ୟା ଗୁଣିଲେ କି ସମାନ ଚିହ୍ନ ଗୁଣିଲେ ତାର ଉତ୍ତର ବଦଳିବ ନାହିଁ, କି ମିଶାଣ କଲେ ବି ବଦଳିବ ନାହିଁ। ଥ୍ୟାଙ୍କ ୟୁ। ସେଭେନ୍ ଏ ସେଭେନ୍ ଏ ବି ସି ଡି ନା ସରି ସେଭେନ୍ ଏ ବି ସି ଖୁବ୍ ଶୀଘ୍ର 2-3 ଦିନ ଭିତରେ ପାଇଯିବେ। ଧନ୍ୟବାଦ, ରହୁଛି।